ଅପରେଟ୍ ରହିଛି ପ୍ଲସ୍ ଥ୍ରୀ ଡିଗ୍ରୀ କଲେଜ ଯଦି କହିବା ଯାହାକି ରହିଛି କଲରପଦା ଅର୍ଥାତ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କ କଳାହାଣ୍ଡିରେ ତେବେ ଏହି କଲେଜ ପକ୍ଷରୁ କେତେଗୋଟି ଡିପାର୍ଟମେଣ୍ଟ ପାଇଁ ଗେଷ୍ଟ ଫାକଲ୍ଟିର ଆବଶ୍ୟକତା ରହିଛି ଯେଉଁଭଳି ତୁମେ ଏଇଟା ଦେଖିପାରୁଥିବ ସେଥିରେ ସର୍ବପ୍ରଥମେ ତ ପଲିଟିକାଲ ସାଇନ୍ସ ଏହାପରେ ହିଷ୍ଟ୍ରି ଏଥିସହିତ ସଂସ୍କୃତ ଏହାପରେ ମଧ୍ୟ ନନ୍ ଟିଚିଂ ଷ୍ଟାଫ୍ର ମଧ୍ୟ ଆବଶ୍ୟକତା ରହିଛି ଯେଉଁଥିରେ କ୍ଲର୍କ ଏଥିସହିତ ପିଅନ୍ ପୋଷ୍ଟର ମଧ୍ୟ ଆବଶ୍ୟକତା ରହିଛି ତେବେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନଙ୍କର ପିଜିରେ ଆପଣମାନଙ୍କ 55% ଏଗ୍ରିଗେଟ୍ ମାର୍କ ରହିଛି ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ ଯାହାକି 30 ଜୁଲାଇରେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଟାଇମିଂ ରହିଛି ଦିନ 11ଟା ତେଣୁ 11ଟା ପୂର୍ବରୁ ହିଁ ତୁମମାନଙ୍କୁ ଏହି କଲେଜରେ ପହଞ୍ଚିଯିବାର ଆବଶ୍ୟକତା ରହିଛି ତେବେ ଏହାପରେ ଯଦି ନନ୍ ଟିଚିଂ ଷ୍ଟାଫ୍ର କ୍ୱାଲିଫିକେସନ୍ କଥା କହିବା ତେବେ ଆପଣମାନଙ୍କର ଯଦି କହିବା କ୍ଲର୍କ ପାଇଁ ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତେବେ ଆପଣମାନେ ଇଲିଜିବୁଲ୍ ଏହି ପୋଷ୍ଟ ପାଇଁ ଯାହାକି ଆପ୍ଲାଏ କରିପାରିବେ ଏହାପରେ ଆପଣମାନଙ୍କ ଯେଉଁ ପିଅନ୍ ପୋଷ୍ଟ ରହିଛି ଯଦି ମ୍ୟାଟ୍ରିକ୍ ପାସ୍ ହୋଇଛନ୍ତି ତେବେ ଆପଣମାନେ ଇଲିଜିବୁଲ୍ ଏହି ଇଣ୍ଟରଭ୍ୟୁ ଫେସ୍ କରିପାରିବେ ତେବେ ଇଣ୍ଟରଭ୍ୟୁ ଡେଟ୍ କେବଳ ଜାଣି ରଖନ୍ତୁ ଯାହାକି 30 ଜୁଲାଇରେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଟାଇମିଂ ରହିଛି ଦିନ 11ଟା ତେଣୁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଆପଣମାନଙ୍କୁ ଯାହାକି 30 ଜୁଲାଇ ଦିନ 11ଟା ପୂର୍ବରୁ ପହଞ୍ଚିଯିବାର ଅଛି ସେଥିରେ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ନେବାର ଅଛି 10th ଠାରୁ ପିଜି ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ ଓରିଜିନାଲ୍ ଜେରକ୍ସ ଏହାପରେ ଆପଣମାନଙ୍କ ବାୟୋଡାଟା ଏବଂ 2 ଗୋଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ନେଇ ପହଞ୍ଚିଯିବାର ଅଛି 30 ଜୁଲାଇ ଯାହାକି ଦିନ 11ଟା ପୂର୍ବରୁ ନେକ୍ସଟ ଅପଡେଟ୍ ରହିଛି ସୁନ୍ଦରଚୂତ କଲେଜ ଅର୍ଥାତ୍ ଯଦି କହିବା ଆପଣମାନଙ୍କ ଡିଷ୍ଟ୍ରିକ୍ଟ ବାଲେଶ୍ୱର ପକ୍ଷରୁ ତେବେ ଏହି କଲେଜ ପକ୍ଷରୁ ମଧ୍ୟ କେତେଗୋଟି ଡିପାର୍ଟମେଣ୍ଟ ପାଇଁ ଗେଷ୍ଟ ଫାକଲ୍ଟିର ଆବଶ୍ୟକତା ରହିଛି ତେବେ ଏଠାରେ ଜାଣି ରଖନ୍ତୁ ଆପଣମାନଙ୍କ ଯେଉଁ ଇଣ୍ଟରଭ୍ୟୁର ଡେଟ୍ ରହିଛି ଏହା ରହିଛି 31 ଜୁଲାଇ ଟାଇମିଂ ରହିଛି ଦିନ 11ଟା ତେଣୁ 31 ଜୁଲାଇ ଦିନ 11ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିଯିବାର ଅଛି ତେବେ ଏଠାରେ ଜାଣି ରଖ କେଉଁ ସବଜେକ୍ଟର ଆପଣମାନଙ୍କ ଇଣ୍ଟରଭ୍ୟୁ ଯାହାକି କଣ୍ଡକ୍ଟ କରାଯିବ ତେବେ ଯେଉଁଭଳି ଏଠାରେ ଦେଖିପାରୁଥିବ ତୁମର ଏଥିରେ ରହିଛି ଯାହାକି ଇଂଲିଶ ଇକୋନୋମିକ୍ସ ଏହାପରେ ପଲିଟିକାଲ୍ ସାଇନ୍ସ ଏହାପରେ ଫିଲୋସଫି ମ୍ୟାଥମେଟିକ୍ସ ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ ଆପଣମାନଙ୍କର ଯାହାକି କଣ୍ଡକ୍ଟ କରାଯିବ ଏବଂ ଯଦି କ୍ୱାଲିଫିକେସନ୍ କଥା କହିବା ପିଜିରେ ଯଦି ଆପଣମାନଙ୍କ 55% ରହିଛି ତେବେ ଆପଣମାନେ ଇଲିଜିବୁଲ୍ ଏହି ଇଣ୍ଟରଭ୍ୟୁ ଫେସ୍ କରିପାରିବେ ଏହାପରେ ମଧ୍ୟ ଆପଣମାନଙ୍କ ଟ୍ରେନେଡ୍ ଗ୍ରାଜୁଏଟ୍ ଲାଇବ୍ରେରିଆନ୍ ମଧ୍ୟ ଆବଶ୍ୟକତା ରହିଛି ଏଥିରେ କ୍ୱାଲିଫିକେସନ୍ ଯାହାକି ବ୍ୟାଚଲର୍ ଡିଗ୍ରୀ ଲାଇବ୍ରେରୀ ସାଇନ୍ସ ଏଥିସହିତ ମାଷ୍ଟର୍ ଡିଗ୍ରୀ ଲାଇବ୍ରେରୀ ସାଇନ୍ସ ଯଦି ଆପଣମାନେ କରିଛନ୍ତି ତେବେ ଆପଣମାନେ ଇଲିଜିବୁଲ୍ ଏହି ଇଣ୍ଟରଭ୍ୟୁ ଫେସ୍ କରିପାରିବେ ତେବେ ଏହାପରେ ଜୁନିୟର୍ କ୍ଲର୍କର ମଧ୍ୟ ଆବଶ୍ୟକତା ରହିଛି ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତେବେ ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ।